ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଡାକରା ଅଛି, ଗାଁକୁ ଚାଲ ଅଭିଯାନ, ଗାଁକୁ ଚାଲ ଅଭିଯାନର କ'ଣ ଅଛି ନା, କେହି ବୋଧେ ଜାଣିପାରୁନାହାନ୍ତି ଯେ ପ୍ରଧାନମନ୍ତ୍ରୀ ବା ଭାରତୀୟ ଜନତା ପାର୍ଟି ଦ୍ୱାରା ନିଆଯାଇଥିବା ନିଷ୍ପତ୍ତି ଏଠି ପାଳନ ହେଉଛି କି ନାହିଁ। ଏଠି କେତେ ମାଆମାନଙ୍କୁ ଉଜ୍ଜ୍ୱଳା ଯୋଜନାରେ ସାମିଲ କରିଛନ୍ତି, ତାହା ଅନ୍ୟ ପାର୍ଟି କ'ଣ କରିଛନ୍ତି, ତା ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଗୋଟେ ସଫଳ ଯୋଜନା। ଏଠି ସେ ମୁଦ୍ରା ଯୋଜନା କୁହନ୍ତୁ ବା ବର୍ତ୍ତମାନ PMY ଯୋଜନା କୁହନ୍ତୁ, ସବୁଥିରେ ବର୍ତ୍ତମାନ ଓଡ଼ିଶାକୁ ଅଗ୍ରାଧିକାର ଦେବାକୁ ଲାଗିଲାଣି। 11,000 କୋଟି ଟଙ୍କା ବର୍ତ୍ତମାନ ଆଲୋକେସନ୍ ହେଇଛି ରେଲୱେରେ, କେବେ ବି ସେଇଟା ଦେଖାଯାଇନଥିଲା। ତେଣୁ ବର୍ତ୍ତମାନ ସୁଶାସନ ଦିଗରେ ଆମେ ପଦକ୍ଷେପ ନେଉଛୁ ବୋଲି ମୋଦି ଆଜି ଦୃଢ଼ତାର ସହିତ କହିଛନ୍ତି, ଏବଂ ମୋଦି କହୁଛନ୍ତି ଯାହା ଗ୍ୟାରେଣ୍ଟି ମୁଁ ଦେଉଛି ଯେ କେହି ଭୋକିଲା ରହିବେ ନାହିଁ। ସେ ମଧ୍ୟ 80 କୋଟି ଲୋକଙ୍କୁ ମାଗଣା ରାସନ ଦେଉଛନ୍ତି। ଦୁର୍ଭାଗ୍ୟର କଥା ହେଉଛି ଆମ ଯୋଜନାକୁ ରାଜ୍ୟ ସରକାର ନିଜ ଯୋଜନା କହିକିରି ଯେଉଁଟାକୁ ଭୁଆଁ ବୁଲାଉଥିଲେ ସେ ବର୍ତ୍ତମାନ ଧରା ପଡ଼ିଯାଇଛି। ସେଇଥିପାଇଁ ରାଜ୍ୟ ସରକାରଙ୍କର ଅବାଞ୍ଛିତ କାର୍ଯ୍ୟକ୍ରମକୁ ପ୍ରତିବାଦ କରିବା ପାଇଁ ମୋଦିଙ୍କର ଗାଁକୁ ଚାଲ ଯୋଜନାରେ ଅନ୍ତର୍ଭୁକ୍ତ ଆଜିର ଏହି ଯୋଜନା। ଆପଣମାନେ ଦେଖିଥିବେ ବର୍ତ୍ତମାନ BJP ଗୋଟେ କର୍ମଶାଳା କରିଛି ଗାଁକୁ ଚାଲ ଅଭିଯାନ। ଏହି ଗାଁକୁ ଚାଲ ଅଭିଯାନରେ ଆମ ମଣ୍ଡଳରେ ଏକ କର୍ମଶାଳା ହେଉଛି। ଏ କର୍ମଶାଳାରେ ଆମର ଯେଉଁ କର୍ମୀମାନେ ଅଛନ୍ତି, ପଞ୍ଚାୟତ ପ୍ରମୁଖ, ସହପ୍ରମୁଖ, ପ୍ରଭାରୀ, ଆମ ଯେଉଁ ମଣ୍ଡଳ ବୁଥ୍ରୁ କର୍ମୀମାନେ ଅଛନ୍ତି, ବୁଥ୍ରୁ ପ୍ରେସିଡେଣ୍ଟ ସେକ୍ରେଟେରୀ ଯେଉଁମାନେ ଯେଉଁ ବୁଥ୍ କର୍ମୀ ଅଛନ୍ତି, ତାଙ୍କୁ ଡାକି ଆମକୁ ଏକ କର୍ମଶାଳା କରାଯାଉଛି ଯେ ଗାଁକୁ ମାନେ ବର୍ତ୍ତମାନ ନିର୍ବାଚନ ସମୟ ପାଖେଇ ଆସିଗଲାଣି ହେଲା। କର୍ମୀମାନଙ୍କ ମଧ୍ୟରେ କେ ଉତ୍ସାହ ଆସୁଛି ଯେ ଆମ ଭାରତୀୟ ଜନତା ପାର୍ଟି ଏଭଳିଆ କାମ କରୁଛି, ଆମକୁ ଏଭଳିଆ ପ୍ରଶିକ୍ଷଣ ଦେଉଛି, ଆମେ ଗାଁ ଗାଁ ଘର ଘର ବୁଲି ଲୋକମାନଙ୍କର ବିଷୟରେ ଜାଣିବାର ଅଛି, ଲୋକମାନଙ୍କ ସୁବିଧା ଅସୁବିଧା ଜାଣିବାର ଅଛି, ଲୋକମାନଙ୍କୁ ପଚାରିବାର ଅଛି, କେଉଁ ଭଳି ଆମ ସଂଗଠନ ବଢ଼ିପାରିବ ସେ ବିଷୟରେ ଆଜି ଏକ କର୍ମଶାଳା ଅଛି। 37 ନମ୍ବର୍ରେ ଆମର ଏଠି କେନ୍ଦ୍ରପଡ଼ାଠାରେ ବଡ଼ ହେଉଛି 37 ନମ୍ବର୍ରେ ଗାଁକୁ ଚାଲ ଅଭିଯାନର ଯେଉଁ କର୍ମଶାଳା ହୋଇଥିଲା ସେଥିରେ ଆମର ପ୍ରାୟ 80-90 ଭାଗ ଲୋକ ଯେଉଁମାନେ ପ୍ରତିନିଧି ସେମାନେ ଆସିକି ପହଞ୍ଚିଥିଲେ, ଏବଂ ଏ କର୍ମଶାଳା ପରେ ଆମେ ଆଗାମୀ ଦିନରେ ପ୍ରତି ଗାଁକୁ ପ୍ରତି ପଞ୍ଚାୟତକୁ ଯାଇ ଆମର କାର୍ଯ୍ୟକଳାପର ଅବତାରଣା କରିବୁ। ଆଉ ବିଶେଷ କରିକି ଆମେ ସବୁବେଳେ ମାନେ ଉନ୍ନୟନମୂଳକ କାର୍ଯ୍ୟ ଉପରେ ଗୁରୁତ୍ୱ ଦେଉ, ଯାହା ଯାହା ବଡ଼ ବଡ଼ କାମ ମଧ୍ୟ ଆମ ସରକାରର ଅନେକ କାମକୁ ମଧ୍ୟ ଏମାନେ ସବୁ ଅବାନ୍ତର ଆଉ ଅଯୌକ୍ତିକ ଭାବରେ ତାକୁ ନଷ୍ଟଭ୍ରଷ୍ଟ ସବୁ କରୁଛନ୍ତି। କିନ୍ତୁ ଏବେ ଲୋକଙ୍କୁ ଆମେ ସଚେତନ କରାଇବୁ, ଯେତେ ମେଜର କାମ ମୁଁ ଯେଉଁଟା ଉଦାହରଣ କରି ମୋ ଭାଷଣ ପ୍ରସଙ୍ଗରେ ମୁଁ କହିଲି ଯେ ଏଇ ଯେଉଁ ଏନ୍ଏଚ୍ 20 ତ କେନ୍ଦ୍ର ସରକାରଙ୍କର ଯୋଜନା, ଏବଂ ସେ ଯୋଜନାର ଯେଉଁ ସାମାନ୍ୟ ବ୍ୟତିକ୍ରମ ହୋଇଥିଲା ସେ ବ୍ୟତିକ୍ରମକୁ ଆମେ ଦୂର କରି ଏବଂ ଠିକ୍ ଢଙ୍ଗରେ ଆମ ଏଇ ବ୍ଲକ ଦେଇକି ସେ ଯୋଜନାଟି କାର୍ଯ୍ୟକାରୀ ହେଉଛି। ସେଥିରେ ଇଏ ଅଞ୍ଚଳ, ଚାନ୍ଦବାଲି ଅଞ୍ଚଳ ଏବଂ ରାଜନଗର ଅଞ୍ଚଳ ଏ ପ୍ରଭୁତ ସୁବିଧା ପାଇବ, ଉପକାର ପାଇବ, ଏବଂ ଏଇଟା ମଧ୍ୟ ଲୋକଙ୍କ ଭିତରେ ଗୋଟେ ମାନେ ନୂଆ ଉନ୍ମାଦନା ଉତ୍ସାହ ସୃଷ୍ଟି କରିଛି। ଆଗାମୀ ଦିନରେ ଆମେ ଏହାକୁ ପୁଞ୍ଜି କରି ଆମେ ଆଗେଇବୁ, ଏବଂ ଲୋକଙ୍କ ଭିତରେ ଯେଉଁ ସବୁ ଅସନ୍ତୋଷ ଅଛି, ଅଭିମାନ ଅଛି, ସେ ତାକୁ ଦୂର କରିକି ଆମେ BJP ବା ଭାରତୀୟ ଜନତା ପାର୍ଟିକୁ ଆଗାମୀ ନିର୍ବାଚନରେ ଜିତେଇବା ପାଇଁ ବଦ୍ଧପରିକର। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।